ରବିବାରଠାରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ସମେତ ସମଗ୍ର ଓଡ଼ିଶାରେ କୁମ୍ଭକାରମାନଙ୍କ 5 ଦିନିଆ କୁରାଳ ପଞ୍ଚମୀ ପର୍ବ। ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରୁ 5 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ପର୍ବ ପାଳିତ ହେବ ଓ 21 ତାରିଖ ଦିନ ଏହା ଉଦଯାପିତ ହେବ। ପୁରୀର କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା ଓ ନୂଆସାହି ଆଦି ଅଞ୍ଚଳରେ ବସବାସ କରୁଥିବା କୁମ୍ଭକାରମାନଙ୍କ ଦ୍ୱାରା ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ କରାଯାଉଛି। କୁମ୍ଭକାରମାନେ ସେମାନଙ୍କ କୌଳିକ କାର୍ଯ୍ୟ ବନ୍ଦ ରଖି ଚକ, ହାଣ୍ଡି ଗଢା ସରଞ୍ଜାମ, ପିଣ୍ଡ ଓ ପିଟଣାକୁ ପୂଜାରେ ବସାଇ ଇଷ୍ଟ ଦେବତା ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ଅବସରରେ ବିଭିନ୍ନ ସାହି ବସ୍ତିରେ ସାର୍ବଜନୀନ ପୂଜା ମଣ୍ଡପ ମାନଙ୍କରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ବିଭିନ୍ନ ସାହି ବସ୍ତିରେ ସ୍ଥାପନ କରାଯାଇଛି 10ଟି ପୂଜା ମଣ୍ଡପ। ସୁସଜ୍ଜିତ ପୂଜା ମଣ୍ଡପ ମାନଙ୍କରେ ଅନୁଷ୍ଠିତ ହେଉଛି ହୋମ ଓ ବିଶେଷ ପୂଜା ଅର୍ଚ୍ଚନା। ମଣ୍ଡପ ଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କୁମ୍ଭକାରମାନଙ୍କ ଶାଳ ଘରେ ଚକ ପୂଜା ସହ ପରିବାରର ମୁଖ୍ୟ ସଂକଳ୍ପ କରିଛନ୍ତି। 5 ଦିନ ଧରି ହାଣ୍ଡି ଗଢା କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଧୁମଧାମରେ ଏହି ପର୍ବ ପାଳିତ ହେବ। ପରମ୍ପରା ଅନୁଯାୟୀ ଏହି 5 ଦିନିଆ ପର୍ବରେ ଠାକୁରଙ୍କ ନିକଟରେ 5 ପ୍ରକାରର ଶଙ୍ଖୁଳି ଭୋଗ କରାଯାଇଥାଏ। ଏହି ସମୟରେ କଞ୍ଚା ହାଣ୍ଡି କିମ୍ବା ଗଢା ମାଟିକୁ ସ୍ପର୍ଶ କରିବା ନିଷେଧ। ପର୍ବ 5 ଦିନ କୁମ୍ଭକାରମାନେ ଶ୍ରୀମନ୍ଦିରକୁ କୁଡୁଆ ଓ ଅନ୍ୟାନ୍ୟ ମାଟି ପାତ୍ର ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରଖି ହବିଷ୍ୟ ପାଳନ କରିଥାନ୍ତି। ଏହି ପର୍ବରେ ପଞ୍ଚମୀ ଦିନ ସାଧା ଅନ୍ନ, ଷଷ୍ଠୀରେ ପିଠାପଣା, ସପ୍ତମୀରେ ଦହି ପଖାଳ, ଅଷ୍ଟମୀରେ ଖେଚୁଡି ଓ ନବମୀରେ ଚକୁଳି ପିଠା ଭୋଗ କରାଯାଇ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ବିସର୍ଜନ କରାଯାଇଥାଏ। ପର୍ବ ପାଳନ ପରେ କୁମ୍ଭକାର ନିଯୋଗ ପକ୍ଷରୁ ଏକ ସାଧାରଣ ସଭା ଡକାଯାଇ ଜ୍ୟୋତିଷଙ୍କ ଦ୍ୱାରା ଶୁଭ ଅନୁକୂଳ ସମୟ ନିର୍ଦ୍ଧାରଣ କରାଯିବ। ନିର୍ଦ୍ଧାରିତ ସମୟ ଅନୁଯାୟୀ ସମସ୍ତ କୁମ୍ଭକାର ଏକକାଳୀନ ଆସନ୍ତା ବର୍ଷ ପାଇଁ ମାଟି ଅନୁକୂଳ କରି ହାଣ୍ଡି ଗଢା କାର୍ଯ୍ୟ ଆରମ୍ଭ କରିବାର ପରମ୍ପରା ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଯୋଗ ପକ୍ଷରୁ କୁମ୍ଭକାରମାନଙ୍କୁ ନବବସ୍ତ୍ର ବଣ୍ଟନ କରାଯାଇଛି। ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ରଚିତ କୁରାଳ ପୁରାଣରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ସୃଷ୍ଟି ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ପୁରାଣର ବର୍ଣ୍ଣନା ଅନୁସାରେ ସୃଷ୍ଟି ଆରମ୍ଭ ହେବା ପରେ ମାନବମାନଙ୍କ ଖାଦ୍ୟ ପ୍ରସ୍ତୁତି ନିମନ୍ତେ ଭଗବାନ ବିଷ୍ଣୁ କୁମ୍ଭକାରମାନଙ୍କୁ ସୃଷ୍ଟି କରିଥିଲେ। ପ୍ରଥମ କୁମ୍ଭକାର ରୂପେ ସୃଷ୍ଟି ହୋଇଥିଲେ ବିଷ୍ଣୁପୁତ୍ର ରୁଦ୍ରପାଳ। ମୃତ୍ତିକା ପାତ୍ର ନିର୍ମାଣ ପାଇଁ ଭଗବାନ ବିଷ୍ଣୁ ରୁଦ୍ରପାଳଙ୍କୁ ନିଜର ଆୟୁଧ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ସହିତ ଗୋଟିଏ ଖିଅ ପଇତା ପ୍ରଦାନ କରିଥିଲେ। ହିନ୍ଦୁ ସମାଜରେ ସମସ୍ତ ପୂଜା ପାର୍ବଣରେ ମୃତ୍ତିକାରେ ନିର୍ମିତ କଳସର ଅଗ୍ରପୂଜା କରାଯାଇଥାଏ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପାଇଁ କୁମ୍ଭକାରମାନଙ୍କ ଦ୍ୱାରା ନିର୍ମିତ ମାଟି ପାତ୍ରରେ ଅନ୍ନ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। କୁମ୍ଭକାରମାନଙ୍କ ଏହି ପ୍ରସିଦ୍ଧ କୁରାଳ ପଞ୍ଚମୀ ଏବଂ ଓଢ଼ଣ ଷଷ୍ଠୀ ପର୍ବ ଉପଲକ୍ଷେ କୁମ୍ଭକାର ନିଯୋଗ ସମ୍ପାଦକ ମହେନ୍ଦ୍ର ବିଷୋୟୀ ଏବଂ ଓଡ଼ିଶା କୁରାଳ ମହାସଂଘ ସଭାପତି ସରୋଜ କୁମାର ବେହେରା ସମସ୍ତ କୁମ୍ଭକାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ କୁମ୍ଭକାରମାନଙ୍କର ପବିତ୍ର କୁରାଳ ପଞ୍ଚମୀ ପର୍ବ। ଏହି ପର୍ବ ଆମେ 5 ଦିନ ଧରି ପାଳନ କରୁଛୁ। ଆମର ଯେ ଇଷ୍ଟ ଦେବତା ଅଛନ୍ତି ରୁଦ୍ରପାଳ ରତ୍ନେଶ୍ୱରୀ, ତାଙ୍କୁ ଆମେ ଲକ୍ଷ୍ମୀନାରାୟଣ ରୂପରେ ପ୍ରତିବର୍ଷ ପାଳନ କରୁ, ପୂଜା କରୁ। ଆମର ହାଣ୍ଡି ଗଢ଼ା ସାଜ ସରଞ୍ଜାମ ସବୁ ଚକ, ପିଣ୍ଡ, ପିଟଣା, ଆମର ଭାଟି, ଆମେ ତାକୁ ପୂଜା କରି ବହୁତ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବ ପାଳନ କରୁଛୁ। 5 ଦିନରେ 5 ପ୍ରକାରର ଭୋଗ ଆମେ ଠାକୁର ନିକଟରେ ଲାଗି କରୁ। ପ୍ରଥମ ଦିନ ଖାଲି ଅନ୍ନ ଭୋଗ ହୁଏ, ଦ୍ୱିତୀୟ ଦିନ କେବଳ ପିଠା, ତୃତୀୟ ଦିନ ଦହି ପଖାଳ, ଚତୁର୍ଥ ଦିବସରେ ଖେଚୁଡ଼ି ଭୋଗ ଏବଂ ଶେଷ ଦିବସରେ ଚକୁଳି ଭୋଗ କରି ଆମେ ଠାକୁରଙ୍କୁ ବିଦାୟ ଦେଉ। ଆମ ସାହିରେ ଏ ସାର୍ବଜନୀନ ପୂଜା ମଣ୍ଡପ ମାନଙ୍କରେ ପ୍ରାୟ 10 ଗୋଟି ମୂର୍ତ୍ତି ଆଜି ବସିଛନ୍ତି। ଅତି ହର୍ଷୋଲ୍ଲାସର ସହିତ ଆମେ ଏ ପର୍ବ ପାଳନ କରୁଛୁ। ଏହି ପର୍ବ ପାଳନ ସମୟରେ 5 ଦିନ ଧରି ଆମେ କୌଣସି କଞ୍ଚା ମାଟି ସ୍ପର୍ଶ କରୁନାହୁଁ ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ହାଣ୍ଡି କୁଡ଼ିଆ ବନ୍ଦ ଅଛି। ଇଏ ଗୋଟେ ପରମ୍ପରା, ଯେଉଁ ପରମ୍ପରା ଅତି ବିଖ୍ୟାତ, ବହୁ ପ୍ରାଚୀନ କାଳରୁ ଏହା ଚାଲି ଆସିଛି। ଆମେ ସମସ୍ତେ ଅତି ଆନନ୍ଦ ସହକାରେ ଏହି ପର୍ବକୁ ପାଳନ କରୁଛୁ।